ନନା ତମକୁ ଫୋନ କରି ଡକେଇଥିଲା କି? ହଁ ଆମକୁ ଫୋନ କରିବା ଡକେଇଥିଲେ ଏବେ। ସେ ଶଳାଟାକୁ ରାତିରେ ନିଦ ହଉଛି, ରାତିରେ ମତେ ସ୍ୱପ୍ନ ଫୁନ ଦେଖୁଛି, ଦିନରେ ଆମକୁ ମିଟିଂ ଡକେଇଛି। ମତେ ଝାଡା ମାରୁଥିଲା, ଫୋନ କରି କହିଲା ମୁଁ ଦୌଡ଼ିକି ଆଇଛି। ଓହୋ ସେ ଝାଡା ଫାଡା କଥା କହନା, କାଲିଠାରୁ ଭାଇ ପତଳା ଝାଡା ହଉଛି, ତଥାପି ମିଟିଂ ଆଇଛି ଛାଡି। ଏ ପାଟି ନାହିଁ ନନା ଆଇଲେ। ପିଲାମାନେ ଭଲ ଅଛ? ଆଶା କରୁଛି ଭଲ ଥିବ, ମୁଁ ବି ଭଲ ଅଛି। ମୁଁ ପଚାରିଥିଲୁ ଆଉ ନନା କଣ ପାଇଁ କିଛି କହୁନା? ଆଉ ଘରେ ଭାତଟା ବାଡି ଯାଇଛି, ଖାଇବିନି? ଏ କଥା କହିବାକୁ ମୋ ଜୀବ ଲେଉଟୁନି, ତଥାପି ମୁଁ କହିବି। ମତେ ଦୁଃଖ ସହ କହିବାକୁ ପଡୁଛି, ଏଇ ବର୍ଷ ଗଣେଶ ପୂଜା ମେଲୋଡି ପ୍ରୋଗ୍ରାମରେ ସାହୁ ଭାଉଜ ଆସିବେନି। ନନା ସାହୁ ଭାଉଜ କାହିଁକି ଆସିବେନି? ପଇସା ନାହିଁ। ଆଉ କଣ ମୁଁ ମୋ ଜମିବାଡି ବିକିକିରି ଆଣିକି ସାହୁ ଭାଉଜ ନଚେଇବି? ନନା ସତରେ କଣ ସାହୁ ଭାଉଜ ଆସିବେନି? ଆମେ କେତେ ସ୍ୱପ୍ନ ଦେଖିଥିଲୁ, ସାହୁ ଭାଉଜ ପେଣ୍ଡାଲ ଉପରେ ନାଚିଥିଲେ, ଆମେ ତଳେ ସ୍ନୋ ସ୍ପ୍ରେ ଉଡେଇ ନାଚିଥାନ୍ତୁ। ସେ ସ୍ନୋରେ ରହିଯିବ। ମୁଁ ପାରୁନି ନନା, ମୁଁ ପାରୁନି। ଏଥର କଣ ଆଗ ଥର ବି ଆସିବନି। ଶଳା ନାଳୁଆ ଗୁଣ ପ୍ରବଳ ରହୁଛି। ଆଉ ମୁଁ ତା କଥା ବୁଝିଛି।